ଗୋଲ୍। ସହିତ ଗୋଆ ଦଳ ଆଜିକାର ମ୍ୟାଚ୍ରେ ବିଜୟ ହୋଇଛନ୍ତି। ପେନାଲ୍ଟି ଗୋଲ୍। ସହିତ ଗୋଆ ଦଳ ଆଜିକାର ମ୍ୟାଚ୍ରେ ବିଜୟ ହୋଇଛନ୍ତି। ପେନାଲ୍ଟି ସ୍କୁଲମ୍ ଜିରୋ, ବର୍ତ୍ତମାନ ସେଟାକୁ 1-1ରେ ପରିଣତ କରାହୋଇଛି। ଏକ୍ସପର୍ଟ କମିଟି ଡିସିସନ୍ରେ ଡିସାଇଡ଼୍ କଲେ ବର୍ତ୍ତମାନ ପେନାଲ୍ଟି ସୁଟ୍ ଆଉଟର ଡିସିସନ୍ ନିଆଯାଇଛି। ଏଥିରେ ଯେଉଁ ଦଳ ଅଧିକ ଗୋଲ୍ ମାରିବ ସେ ଦଳଟି ଜିତିବେ। ପେନାଲ୍ଟି ସୁଟ୍ ଆଉଟର ପ୍ରଥମେ ଗୋଆ ଦଳର ଖେଳାଳି ରଖିଛନ୍ତି ସଟ୍ ନେବା ଲାଗି। ଗୋକୁଳ ଗୋଲକିପର 42 ରେଡ଼ି। ପ୍ରଥମ ସୁଟ୍ ଆଉଟ୍, ବୋଥ୍ ଟିମ୍ ସ୍କୋର୍ଡ 1 each। ଉଭୟ ଦଳ 1-1ରେ ଶେଷ କରିଥିଲେ ଖେଳଟି। ନିର୍ଦ୍ଧାରିତ ସମୟରେ ବର୍ତ୍ତମାନ ଗୋଲ୍। ଗୋଆ ଦଳ ଖେଳି ବର୍ତ୍ତମାନ ପ୍ରଥମ ଗୋଲ୍ ଦେଲେ ପେନାଲ୍ଟି ସୁଟ୍ ଆଉଟ୍। ବର୍ତ୍ତମାନ ବାରି ଆସିବ ଗୋକୁଳ ଏଫ୍ସି କେରଳ ଦଳର। ସୁଯୋଗ, ପ୍ରଥମ ସୁଯୋଗରେ ଉଭୟ ଦଳ 1-1 ଗୋଲ୍ ସ୍କୋର କରିଛନ୍ତି ପରସ୍ପର ବିରୁଦ୍ଧରେ। ଗୋଲ୍ କ୍ଲିନ୍ଲି ଟ୍ୟାପିଂ କଲେ ଲେଫ୍ଟ ସାଇଡ୍ କର୍ଣ୍ଣର ଅଫ୍ ଦ ଗୋଲକିପର। ଦୁଇଟା ଚାନ୍ସ ପାଇ 2 ଗୋଲ୍ କରିଛନ୍ତି। ଗୋକୁଳ ଏଫ୍ସିର ଖେଳାଳି ଡିସେମ୍ବର 23ଙ୍କର ଦ୍ୱିତୀୟ ଚାନ୍ସ, ଦ୍ୱିତୀୟ ସୁଯୋଗ ଓ ଗୋଲ୍। ଉଭୟ ଦଳ ଉଭୟ ଦଳ ସ୍କୋର କରିଛନ୍ତି। ସୁଟ୍ ଆଉଟ୍ରେ ଉଭୟ ଦଳ 2-2 ଗୋଲ୍ ସ୍କୋର କରିଛନ୍ତି। ଉଭୟ ଦଳ 2-2 ଚାନ୍ସ ପାଇଛନ୍ତି, ଏହି ସୁଯୋଗ ହରେଇ ନାହାନ୍ତି। ବର୍ତ୍ତମାନ ପୁଣି ସୁଟ୍ ଆଉଟ୍ର ସିରିଏଲ୍ ନମ୍ବର 3 ଥାର୍ଡ ସଟ୍ ଗୋଲ୍। ଗୋଆ ଦଳ ସୁଟ୍ ଆଉଟରେ ତୃତୀୟ ଚାନ୍ସରେ ଗୋଆ 3 ଗୋକୁଳ ବର୍ତ୍ତମାନ ତୃତୀୟ ଚାନ୍ସ ନେଉଛନ୍ତି।
ଉଭୟ ଦଳ ତିନି ତିନି ସୁଯୋଗ ନେଇଛନ୍ତି ଏବଂ ସମାନ ହାରରେ ଗୋଲ୍ ସ୍କୋର କରିଛନ୍ତି। ଚତୁର୍ଥ ସୁଯୋଗ ଚର୍ଚ୍ଚିତ ପ୍ରଦେଶ ଗୋଆ କେରଳା ଏଫ୍ସି ଗୋକୁଲମ ଏଫ୍ସି ବିରୁଦ୍ଧରେ ଗୋଲ ଗୋଆ ଚାରି କେରଳା ଏଫ୍ସି ତିନି କିନ୍ତୁ ସେମାନଙ୍କର ଚତୁର୍ଥ ଚାନ୍ସ ଅଛି। କେରଳା ଏଫ୍ସି ବର୍ତ୍ତମାନ ଚତୁର୍ଥ ଚାନ୍ସ ନେବେ। ଚାରି ଚାରିଟା ଚାନ୍ସ କେରଳା ଏଫ୍ସି ଗୋଲ୍ଟିକୁ ସେଭ୍ କରିଦେଲେ। ଗୋଆ ଦଳ ଆଜିକର ମ୍ୟାଚ୍ରେ ବିଜୟ ହୋଇଛନ୍ତି।